ମଣିଷକୁ ଯେତେବେଳେ ବାର୍ଦ୍ଧକ୍ୟ ଛୁଏଁ, ସେତେବେଳେ ଚାରୋଟି ପାଞ୍ଚଟି ସ୍ତରରେ ତାକୁ ଭଗବାନ ସବୁ ଜିନିଷ ସୂଚେଇ ଦିଅନ୍ତି। କିନ୍ତୁ ସେ କ'ଣ କରେ ନା, କିଛି ବୁଝିବାକୁ ଚେଷ୍ଟା କରେନି। ପ୍ରଥମେ ତାର ଚୁଟି ପାଚିଥାଏ। ତେଣୁକରି ଚାଲାକ ମଣିଷ କ'ଣ କରେ ନା, ଚୁଟିରେ କଳା ବୋଳି ବସେ। ତାପରେ କ'ଣ ହୁଏ ନା, ଦୃଷ୍ଟି ଶକ୍ତି କମେ। ତେଣୁକରି ମଣିଷ କ'ଣ କରେ ନା, ଆଖି ସ୍ପେଶାଲିଷ୍ଟ, ଚକ୍ଷୁ ସ୍ପେଶାଲିଷ୍ଟକୁ ଦେଖେଇ ସେ ତାର ଚଷମା ବ୍ୟବହାର କରେ। ତାପରେ ତୃତୀୟ ହେଲା ଦାନ୍ତ। ବୟସ ଅଧିକ ହେଲେ ଦାନ୍ତ ହଲି ଦାନ୍ତ ପଡ଼ିଯାଏ। ମଣିଷ କ'ଣ କରେ ନା, କୃତ୍ରିମ ଦାନ୍ତ ଲଗେଇ ଦିଏ। ତାପରେ ବଳ କମେ। ବଳ କମିଲେ କ'ଣ ହୁଏ ନା, ହଜମ ଶକ୍ତି କମେ ଆଉ ସବୁ ପ୍ରକାର ଦୁର୍ବଳତା ବାହାରେ ହେଲା। ତେଣୁକରି ମଣିଷ କ'ଣ କରେ ନା, ପଇସା ଯେହେତୁ ଅଧିକ ତା ପାଖରେ ଅଛି, ସେ କ'ଣ କରେ ନା, ଏଇ ଚାରୋଟି ପାଞ୍ଚଟି ଜିନିଷକୁ ଟାଳିବାକୁ ଚେଷ୍ଟା କରେ। ତାପରେ ଶେଷରେ ଯେତେବେଳେ ପାପର ଭାର ଅଧିକ ହୋଇଯାଏ, ଭଗବାନ କ'ଣ କରନ୍ତି? ବିନା କଥାରେ, ବିନା ସଚେତନରେ କ'ଣ କରନ୍ତି ନା, ସେପାରିକୁ ଡାକି ନିଅନ୍ତି।